Yeah. ଗାଈ ସାଙ୍ଗେ ପହଞ୍ଚି ଯାଇଛି ବାବା ଭୁବନେଶ୍ୱର ପାଖରେ। ଆଉ ରାତି ହେଲାଣି 11ଟା ପରେ। ଆଗକୁ ଆହୁରି ଦେଖାଯିବ, ସବୁ ଦେଖିବା ଆପଣମାନେ। ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଆମେ ଚାଲିଲୁ ପାଣି ଉଠେଇବା ପାଇଁ ନଈକୁ। ସବୁ ପିଲା ଆମର ଚାଲିଛନ୍ତି, ଏଇଠି ଆମେ ପଛରେ ଏତିକି ଚାଲିଛୁ। ଗୀତ ବି ଲାଗିଛି, ଆଗେ ସବୁ ପିଲା ତମକୁ ଦେଖନ୍ତୁ। ଆଉ ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ଅଛି, କେମିତି ପୂଜା ଅଛି। ଆପଣମାନେ ତ ସବୁ ଜାଣିଥିବେ, ଆମର ବ୍ଲଗ୍ ସବୁ ଆପଣଙ୍କୁ ଟିକେ ଦେଖିବା କଥା। ଆଉ ସପୋର୍ଟ ଟିକେ କରିଥିବେ। ଆଗକୁ କିଛି ସମୟ ଯାଉଛନ୍ତି ବର୍ତ୍ତମାନ। ଗୋଟେ ଦେଖିପାରୁଥିବେ, ଆଉ ଅଲଗା ଯାଇକିରି ପାଣି ଉଠେଇକି ଆମର ଆଣି ସାରିଲେଣି ସମସ୍ତେ। ମୋର ଟିକେ ଲେଟ୍ ହେଇଗଲା ଯିବା। ଆସିକି ପହଞ୍ଚି ଯାଇଛୁ ନଈ କୂଳରେ। ଆଉ ପାଣି ଉଠେଇବା ପାଇଁ ଦେଖିବା କୋଉଠି ସୁବିଧା ହବ, ସେଇଠି ପାଣି ଉଠେଇବା। ଭିଉଟା ଦେଖୁଥିବେ, ପୁରା ମୋବାଇଲ ଆସୁଛି। ଏକୁଳ ସେକୁଳ ଲାଗିଯାଇଛି। ବନ୍ଧୁ ଭାଇ ମାନେ, ଆମେ ବୋଲବମ୍ ରେ ପାଣି ଉଠେଇ ଜଷ୍ଟ ଆଇଲୁ। ଏବେ ପିଲାମାନେ ଆମର ରେଡି ହେଇଯାଇଛନ୍ତି। ଦେଖନ୍ତୁ ଆମର ବାପା ଏବେ ଆମର ଏଠି ଶୋଇଛନ୍ତି, ବାବାଙ୍କ ଟାଇମ ହେଇଯାଇଛି ପହଡ଼ ଟାଇମ। ଇଏ ଦେଖନ୍ତୁ ଆମର ଉପମାଖିଆ